ସ୍ନେହର ପିଲାମାନେ, ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ତୁମମାନଙ୍କୁ ଗୀତ ଶୁଣିବାକୁ ଭଲ ଲାଗେ ନା? ନିଶ୍ଚୟ ଭଲ ଲାଗୁଥିବ। ତାହେଲେ ପିଲାମାନେ, ଚାଲ ଆମେ ଏକ ଗୀତଟିଏ ଆବୃତ୍ତି କରିବା। ଆକାଶ ଗଙ୍ଗା ତିଆରିଲ, ଆହେ କଳା ଠାକୁର, ସୌର ମଣ୍ଡଳେ ସଜାଇଲ, ତାକୁ ହେ ନିରାକାର। ସୌର ମଣ୍ଡଳେ 8ଟି ଗ୍ରହ, ତହୁଁ ପୃଥିବୀ ସାର, 7 ମହାଦେଶ ଧରାରେ, ଏସିଆ ଯେ ତହିଁର। 51 ଦେଶ ଅଛି ଯେ ଏସିଆ ମହାଦେଶେ, ଭାରତ ଅଟେ ମୋର ଦେଶ, ମୁହିଁ ଏଠି ନିବାସେ। ତାହେଲେ ପିଲାମାନେ, ଆଜି ଆମେ ତୁମ ଭୂଗୋଳ ବିଷୟର ଭାରତର ଜଳବାୟୁ, ପ୍ରାକୃତିକ ଉଦ୍ଭିଦ, ବନ୍ୟପ୍ରାଣୀ ଓ ଏହାର ସଂରକ୍ଷଣ ପ୍ରସଙ୍ଗକୁ ଆଲୋଚନା କରିବା। ଆମେ ଖବରକାଗଜ, ରେଡ଼ିଓ ବା ଟେଲିଭିଜନରୁ ପ୍ରତିଦିନ ପାଣିପାଗ ସମ୍ବନ୍ଧୀୟ ଖବର ପାଉଛେ। ଲୋକମାନେ ମଧ୍ୟ ପାଣିପାଗ ସମ୍ବନ୍ଧରେ କଥା ହେଉଥିବାର ଆମେ ଶୁଣୁଛୁ। ବାୟୁମଣ୍ଡଳର ଅବସ୍ଥା ସବୁବେଳେ ସମାନ ନଥାଏ। କେତେବେଳେ ଅଧିକ ଗରମ ତ କେତେବେଳେ ଅଧିକ ଶୀତ ହୋଇଥାଏ। ପୁଣି କେତେବେଳେ ଝଡ଼ି ଯୋଗୁଁ ଘରୁ ପଦାକୁ ବାହାରିବା କଷ୍ଟକର ହୁଏ। ବାୟୁମଣ୍ଡଳରେ ଘଟୁଥିବା ଏହି ଦୈନନ୍ଦିନ ପରିବର୍ତ୍ତନକୁ ପାଣିପାଗ କୁହାଯାଏ। ଏହି ପରିବର୍ତ୍ତନ ମୁଖ୍ୟତଃ ବାୟୁର ତାପମାତ୍ରା, ବୃଷ୍ଟିପାତ ଓ ସୂର୍ଯ୍ୟାଲୋକର ପରିମାଣର ପରିବର୍ତ୍ତନକୁ ବୁଝାଇଥାଏ। ବହୁତ ଗରମ ଲାଗୁଛି, ଆକାଶ ମେଘୁଆ ଅଛି ପରି ଆମେ ପ୍ରକାଶ କରୁଥିବା ପ୍ରତିକ୍ରିୟା ହିଁ ବାୟୁମଣ୍ଡଳର ଅବସ୍ଥାକୁ ସୂଚାଇଥାଏ। ପିଲାମାନେ, ତୁମେମାନେ ଲକ୍ଷ୍ୟ କରିଥିବ ଯେ ବେଳେବେଳେ କିଛି ମାସ ଧରି ଗରମ ଲାଗି ରହେ। ସେତେବେଳେ ଶୀତ ବସ୍ତ୍ରର ଆବଶ୍ୟକତା ରହେ ନାହିଁ। ଥଣ୍ଡା ପାନୀୟ ଓ ପଖାଳ ଭାତ ଖାଇବାକୁ ଭଲ ଲାଗେ। ଅନେକ ଲୋକ ଘର ବାରଣ୍ଡାରେ ବା ବାହାରେ ଶୋଇବାକୁ ଭଲ ପାଆନ୍ତି। ତେବେ ଅନ୍ୟ କିଛି ଦିନମାନଙ୍କରେ ଘୋଡ଼େଇ ନହେଲେ ଶୀତ ଲାଗେ। ବାୟୁମଣ୍ଡଳ ଅବସ୍ଥାରେ ଏ ପ୍ରକାର ପରିବର୍ତ୍ତନକୁ ବିଚାରକୁ ନେଇ ଆମ ଦେଶରେ ଗୋଟିଏ ବର୍ଷକୁ କେତେ ଗୋଟି ଋତୁରେ ବିଭକ୍ତ କରାଯାଇଛି। ଭାରତରେ ଅନୁଭୂତ ମୁଖ୍ୟ ଋତୁଗୁଡ଼ିକ ହେଲା ଶୀତ ଋତୁ, ଗ୍ରୀଷ୍ମ ଋତୁ, ବର୍ଷା ଋତୁ ଓ ଶରତ ଋତୁ। ଶୀତ ଋତୁ ଡିସେମ୍ବର ମାସରୁ ଫେବୃଆରୀ ମାସ ପର୍ଯ୍ୟନ୍ତ, ଗ୍ରୀଷ୍ମ ଋତୁ ମାର୍ଚ୍ଚରୁ ମେ ମାସ ପର୍ଯ୍ୟନ୍ତ, ବର୍ଷା ଋତୁ ଜୁନରୁ ସେପ୍ଟେମ୍ବର ପର୍ଯ୍ୟନ୍ତ ଓ ଶରତ ଋତୁ ଅକ୍ଟୋବର ଓ ନଭେମ୍ବର ମାସରେ ଅନୁଭୂତ ହୁଏ। ବର୍ତ୍ତମାନ ଭାରତରେ ଅନୁଭୂତ ଗ୍ରୀଷ୍ମ ଋତୁ ସମ୍ପର୍କରେ ଆଲୋଚନା କରିବା। ଗ୍ରୀଷ୍ମ ଋତୁରେ ସୂର୍ଯ୍ୟରଶ୍ମି ପ୍ରାୟ ସିଧାସଳଖ ଭାବରେ ଆମ ଦେଶରେ ପଡ଼ିଥାଏ। ଏହା ସହିତ ଦିନ ବଡ଼ ଓ ରାତି ଛୋଟ ମଧ୍ୟ ହୋଇଥାଏ। ଫଳରେ ବାୟୁର ତାପମାତ୍ରା ଅଧିକ ବୃଦ୍ଧି ପାଏ। ବାୟୁ ଉଷ୍ମ ଓ ଶୁଷ୍କ ରହେ। ଏହି ସମୟରେ ପବନ କୌଣସି ନିର୍ଦ୍ଦିଷ୍ଟ ଦିଗରୁ ବହେ ନାହିଁ। ରାଜସ୍ଥାନ, ଦିଲ୍ଲୀ, ହରିୟାଣା, ପଞ୍ଜାବ ଓ ପଶ୍ଚିମ ଉତ୍ତରପ୍ରଦେଶ ଅନ୍ତର୍ଗତ ଅଞ୍ଚଳରେ ଦିନବେଳା ଅତି ଉଷ୍ମ ଓ ଶୁଷ୍କ ବାୟୁ ଲୁ ପ୍ରବାହିତ ହୋଇଥାଏ। ଅଂଶୁଘାତରେ କେତେକ ଲୋକ ମୃତ୍ୟୁବରଣ କରିଥାନ୍ତି। କେତେକ ଅଞ୍ଚଳରେ ବିଶେଷତଃ ଓଡ଼ିଶାର ଉତ୍ତର ଭାଗରେ ଓ ପଶ୍ଚିମବଙ୍ଗରେ ଅପରାହ୍ନ ସମୟରେ ବିଜୁଳି ଓ ଘଡ଼ଘଡ଼ି ସହ ବୃଷ୍ଟିପାତ ହୋଇଥାଏ। ଏହାକୁ କାଳବୈଶାଖୀ କୁହାଯାଏ। କେଉଁଠି କେଉଁଠି ଧୂଳିଝଡ଼ ଓ କୁଆପଥର ବୃଷ୍ଟି ଯୋଗୁଁ ଧନଜୀବନ ହାନି ଘଟିଥାଏ। ବର୍ତ୍ତମାନ ଆମେ ଭାରତରେ ଅନୁଭୂତ ବର୍ଷା ଋତୁ ସମ୍ପର୍କରେ ଆଲୋଚନା କରିବା। ବର୍ଷା ଋତୁରେ ଭାରତରେ ମୌସୁମୀ ବାୟୁ ପ୍ରବାହ ହୋଇଥାଏ। ଏହି ବାୟୁ ବଙ୍ଗୋପସାଗର ଓ ଆରବ ସାଗର ଉପର ଦେଇ ଦେଶ ଭିତରକୁ ପ୍ରବାହିତ ହୋଇଥାଏ। ସମୁଦ୍ର ପୃଷ୍ଠରୁ ଉତ୍ପତ୍ତି ଲାଭ କରିଥିବାରୁ ଏହି ବାୟୁରେ ଅଧିକ ପରିମାଣରେ ଜଳୀୟ ବାଷ୍ପ ଥାଏ। ଏହି ବାୟୁ କୌଣସି ଉଚ୍ଚ ପାହାଡ଼ ପର୍ବତରେ ବାଧା ପାଇଲେ ଊର୍ଦ୍ଧ୍ୱଗାମୀ ହୋଇଥାଏ। ଏହା କ୍ରମେ ଶୀତଳ ଓ ଘନୀଭୂତ ହୋଇ ବୃଷ୍ଟିପାତ କରାଏ। ମୌସୁମୀ ବୃଷ୍ଟିପାତ ଅସମାନ ଓ ଅନିଶ୍ଚିତ। ବୃଷ୍ଟିପାତର ପରିମାଣ ସ୍ଥାନ ବିଶେଷରେ କମ୍ ବେଶୀ ହୋଇଥାଏ। ଭାରତର ଉତ୍ତର ପୂର୍ବ ରାଜ୍ୟମାନଙ୍କରେ ଅଧିକ ବୃଷ୍ଟିପାତ ହୋଇଥାଏ। ତେବେ ରାଜସ୍ଥାନର ପଶ୍ଚିମାଞ୍ଚଳରେ ଅତି କମ୍ ବୃଷ୍ଟିପାତ କାରଣରୁ ଥର୍ ମରୁଭୂମି ସୃଷ୍ଟି ହୋଇଛି। ଭାରତରେ କୃଷି ଋତୁ ମୌସୁମୀ ବାୟୁ ପ୍ରବାହ ସହ ସମ୍ପର୍କିତ। ମୌସୁମୀ ବାୟୁ ପ୍ରବାହ ବିଳମ୍ବ ବା ଦୁର୍ବଳ ହେଲେ ଅନାବୃଷ୍ଟି ଦେଖାଯାଏ। ଫଳରେ ମରୁଡ଼ି ପରିସ୍ଥିତି ସୃଷ୍ଟି ହୁଏ। ବେଳେବେଳେ ବୃଷ୍ଟିପାତ ଲାଗି ରହିବା ଯୋଗୁଁ ବନ୍ୟା ହୋଇଥାଏ। ମୌସୁମୀ ବୃଷ୍ଟିପାତ ଉପରେ ଭାରତର କୃଷି ଅର୍ଥନୀତି ବିଶେଷ ଭାବେ ନିର୍ଭରଶୀଳ। ବର୍ତ୍ତମାନ ଆମେ କେତୋଟି ପ୍ରଶ୍ନର ସମାଧାନ କରିବା। ଭାରତରେ ଅନୁଭୂତ ଋତୁଗୁଡ଼ିକର ନାମ କ'ଣ? ଉତ୍ତର
ଗ୍ରୀଷ୍ମ ଋତୁ, ବର୍ଷା ଋତୁ, ଶରତ ଋତୁ ଓ ଶୀତ ଋତୁ। ଗ୍ରୀଷ୍ମ କାଳରେ ଉତ୍ତର ପଶ୍ଚିମ ଭାରତରେ ବହୁଥିବା ଉଷ୍ମ ଓ ଶୁଷ୍କ ବାୟୁକୁ କ'ଣ କୁହାଯାଏ? ଉତ୍ତର ଲୁ। କେଉଁ ବାୟୁ ଦ୍ୱାରା ଭାରତରେ ବୃଷ୍ଟିପାତ ହୋଇଥାଏ? ଉତ୍ତର ମୌସୁମୀ ବାୟୁ। ବର୍ତ୍ତମାନ ଆମେ ଏହାର ସାରାଂଶ ଉପରେ ନଜର ପକାଇବା। ବାୟୁମଣ୍ଡଳରେ ଘଟୁଥିବା ପ୍ରତିଦିନର ସାମୟିକ ପରିବର୍ତ୍ତନକୁ ପାଣିପାଗ କୁହାଯାଏ। ବାୟୁମଣ୍ଡଳର ଅବସ୍ଥାରେ ଏ ପ୍ରକାର ପରିବର୍ତ୍ତନକୁ ବିଚାରକୁ ନେଇ ଆମ ଦେଶରେ ଗୋଟିଏ ବର୍ଷକୁ 4 ଗୋଟି ଋତୁରେ ବିଭକ୍ତ କରାଯାଇଛି, ଯଥା ଶୀତ ଋତୁ, ଗ୍ରୀଷ୍ମ ଋତୁ, ବର୍ଷା ଋତୁ ଓ ଶରତ ଋତୁ। ଡିସେମ୍ବରରୁ ଫେବୃଆରୀ ମାସ ପର୍ଯ୍ୟନ୍ତ ଶୀତ ଋତୁ, ମାର୍ଚ୍ଚରୁ ମେ ମାସ ପର୍ଯ୍ୟନ୍ତ ଗ୍ରୀଷ୍ମ ଋତୁ, ଜୁନରୁ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ବର୍ଷା ଋତୁ, ଅକ୍ଟୋବର ଓ ନଭେମ୍ବର ମାସରେ ଶରତ ଋତୁ ଅନୁଭୂତ ହୁଏ। ବହୁ ବର୍ଷ ଧରି ପାଣିପାଗର ହାରାହାରି ଅବସ୍ଥାକୁ ଜଳବାୟୁ କୁହାଯାଏ। ଭାରତର ଜଳବାୟୁକୁ ମୌସୁମୀ ଜଳବାୟୁ ଆଖ୍ୟା ଦିଆଯାଇଛି। ତାହେଲେ ପିଲାମାନେ, ଆଜି ପାଇଁ ଏତିକି। ଧନ୍ୟବାଦ।